ଅନେକ ଦିନ ତଳର କଥା। ଗୋଟେ ରାଜ୍ୟରେ ଥିଲେ ଜଣେ ରାଜା। ତାଙ୍କର ଥିଲା ବିରାଟ ବଡ଼ ରାଜ୍ୟ, ଆଉ ତାକୁ ଚାହିଁ ବହୁତ ସାରା ଧନ ସମ୍ପତ୍ତି। ଆଉ ରାଜା ମନେ କରୁଥିଲେ ସେ ସଂସାରରେ ସବୁଠାରୁ ବଡ଼ ରାଜା ହେଉଛନ୍ତି ସେ ନିଜେ। ତେଣୁ ଶାସନ ବୋଇଲେ ମୁଁ, ରାଜ୍ୟ ବୋଇଲେ ମୁଁ, ମୁଁ ଯାହା ଚାହିଁବି ତାହା କରିବି, ଖାଲି ମୁଁ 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 ମୁଁ। ଆରେ ରାଜା ହେଇଛନ୍ତି, ପ୍ରଜାଙ୍କ କଥା କିଏ ବୁଝିବ? ତାଙ୍କ ହାନି ଲାଭ ସୁଖ ଦୁଃଖ କଥା କିଏ ବୁଝିବ? କେହି ନଥିଲେ ପ୍ରଜାଙ୍କ କଥା ବୁଝିବା ପାଇଁ। ତାଙ୍କର ତିଳେ ମାତ୍ର ଆଦର ନଥିଲା, ତିଳେ ମାତ୍ର ଇଚ୍ଛା ନଥିଲା। ଖାଲି ତାଙ୍କର ଯାହା ଇଚ୍ଛା ସେ ତାହା କରି ଚାଲୁଥିଲେ, ଆଉ ପ୍ରଜାମାନେ ବି ପାଟି ବନ୍ଦ କରି ସବୁ ସହି ଯାଉଥିଲେ। କ'ଣ ବା କରିବେ, ରାଜା ତ ଗୋଜା, ଯାହା ବୁଝିଥିବେ ସେଇଆ। ଥରେ ରାଜା ମନେ କଲେ, ମୋର ଗୋଟେ ବିଶାଳ ମୂର୍ତ୍ତି ଗଢ଼େଇବି। ବିଶାଳ, ବିଶାଳ ମାନେ ପାହାଡ଼ ପରି ଉଞ୍ଚ, ମାନେ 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 ପୁରା ଆକାଶରେ ଥିବା ମେଘକୁ ଯେମିତି ଛୁଇଁବ। ଏମିତି ଏକ ମୂର୍ତ୍ତି ସଂସାରରେ କେହି କେଉଁଠି ବି ଦେଖିନଥିବେ, ମୋର ଗୋଟେ ଏମିତି ମୂର୍ତ୍ତି ଗଢ଼ା ହେବ। ରାଜା ଆଦେଶ ଦେଲେ, ଆଉ ରାଜ୍ୟରେ ଯେତେ ଶିଳ୍ପୀ କାରିଗର ଥିଲେ ସମସ୍ତେ ଆସିଲେ। ଖାଲି ସେତିକି ନୁହଁ, ପଥର ବୋହିବା ପାଇଁ, କାମ କରିବା ପାଇଁ ସାଧାରଣ ପ୍ରଜାମାନେ ବି ଆସିଲେ। ଆଉ ଯେଉଁମାନେ ରାଜି ନହେଲେ କାମ କରିବା ପାଇଁ, ତାଙ୍କ ଉପରେ ପ୍ରହାର ହେଲା, ମାଡ଼ ହେଲା, ବାଧ୍ୟ ହୋଇ ସେମାନେ କାମ କଲେ। ଆଉ ଯିଏ ନ ପାରିଲେ, ବିଚରା ରାତିରେ ଲୁଚି ଛପି ରାଜ୍ୟ ଛାଡ଼ି ପଳେଇଲେ। କିନ୍ତୁ ରାଜା ସେଇ ତାଙ୍କର ଏକାଜିତ ମୂର୍ତ୍ତି ଗଢ଼ା ହବ ମାନେ ହବ ମାନେ ହବ। ଆଉ ସେଥିପାଇଁ ଲାଗି ପଡ଼ିଲେ ଶହ ଶହ ଲୋକ, ପଥର ବୁହା ଚାଲିଲା, ଲୋକଙ୍କ ପୁଣି ବିନା ପାରିଶ୍ରମିକରେ ବିନା ମଜୁରୀରେ କାମ କରେଇଲେ। 2 ବର୍ଷ ଲାଗିଗଲା, ମୂର୍ତ୍ତି ଗଢ଼ା ସରିଲା। ମୂର୍ତ୍ତି ଗଢ଼ା ସରି ଆସୁଥାଏ, ଆଖି ପାଉନି ଏଡ଼େ ବିଶାଳ ମୂର୍ତ୍ତି। ରାଜାଙ୍କର ମନ ଭାରି ଖୁସି ହେଉଥାଏ ଏଇ ମୂର୍ତ୍ତି ଦେଖିକି। ଆଉ ମୂର୍ତ୍ତିର ଗଢ଼ା ଯେତେବେଳେ ସରିଗଲା, ମୂର୍ତ୍ତିର ଉନ୍ମୋଚନ କାମ ହବ, ସେଥିପାଇଁ ଦିନ ସ୍ଥିର ହେଲା। ମୂର୍ତ୍ତି ଉନ୍ମୋଚନ ଦିନ ରାଜ୍ୟର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ। ରାଜା ବି ନିଜେ ଆସି ଠିଆ ହେଲେ, ଆଉ ଦେଖିଲେ ଏଡ଼େ ବଡ଼ ମୋର ମୂର୍ତ୍ତି, ଆଉ ତା ଉପରେ ଏଡ଼ିକି ଟିକି ଚଢ଼େଇଟେ ବସି ଗୀତ ଗାଉଛି, ଡେଣା ମେଲି ମେଲି ଡେଉଁଛି, ତାର ଏଡ଼େ ସାହସ। ଯେତେ ସମୟ ସେ ଚଢ଼େଇକୁ ଅଡ଼େଇବାକୁ ଚେଷ୍ଟା କଲେ ଚଢ଼େଇ ଗଲାନି, ସିଏ ତାର ଗୀତ ଗାଇବାକୁ ଲାଗିଲା। ସିଏ କ'ଣ କହୁଥିଲା ଜାଣିଛ? ଟିଉ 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 ଟାଇ, ଟିଉ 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 ଟାଇ, ରାଜାଙ୍କଠୁ ବଡ଼ ମୁହିଁ, ରାଜାଙ୍କଠୁ ବଡ଼ ମୁହିଁ। ହଁ, ରାଜା ତ ଦେଲେ ଶୁଣି ଏ କଥା, କ'ଣ କହିଲା, ସିଏ ମୋଠୁ ବଡ଼, ରାଜାଙ୍କଠୁ ବଡ଼, ଯାଅ ଯାଅ ସେ ଚଢ଼େଇକୁ ଧରିକି ଆଣ। ଆଉ ରାଜ୍ୟ ସାରା ଡେଙ୍ଗୁରା ପିଟେଇ ଦିଆଗଲା, କେହି ଯଦି ସେଇ ଚଢ଼େଇକୁ ଧରିକି ଆଣୁଛି ତାହେଲେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଉପହାର ଦିଆଯିବ। ଲୋକମାନେ ଲାଗି ପଡ଼ିଲେ ଚଢ଼େଇ ଧରିବା ପାଇଁ, ଯେତେ ଡେଇଁବାକୁ ଚେଷ୍ଟା କଲେ, ଯେତେ ଡାକିବାକୁ ଚେଷ୍ଟା କଲେ, ଚଢ଼େଇ ତ ଚକମା ଦେଇ ଉଡ଼ି ଚାଲି ଯାଉଥାଏ, ଆଉ ସେଇ ଗୀତ ଗାଉଥାଏ, କ'ଣ ଟିଉ ଟିଉ ଟାଇ ଟାଇ, ଟିଉ ଟିଉ ଟାଇ ଟାଇ, ରାଜାଙ୍କଠୁ ବଡ଼ ମୁହିଁ, ରାଜାଙ୍କଠୁ ବଡ଼ ମୁହିଁ। କେହି ହେଲେ ଚଢ଼େଇକୁ ଧରିପାରିଲେନି। ଶେଷରେ ଦିନେ ରାଜା ସେଇ ବାଟ ଦେଇ ଘୋଡ଼ାରେ ଯାଉଥିଲେ, ମୂର୍ତ୍ତି ପାଖରେ ଠିଆ ହେଇଗଲେ, ଆଉ ଦେଖିଲେ ଚଢ଼େଇଟି ଏବେ ବି ବସିଛି, ଆଉ ଗୀତ ଗାଉଛି ରାଜାଙ୍କୁ ଦେଖି, ଟିଉ ଟିଉ ଟାଇ ଟାଇ, ରାଜାଙ୍କଠୁ ବଡ଼ ମୁହିଁ, ଟିଉ ଟିଉ ଟାଇ ଟାଇ, ରାଜାଙ୍କଠୁ ବଡ଼ ମୁହିଁ। ରାଜାଙ୍କ ରାଗ ଚିଡ଼ିଲା, ରାଗରେ ଲାଲ ପଡ଼ିଗଲେ, ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ମୂର୍ତ୍ତିର ପଛପଟେ ଯେଉଁ ସିଡ଼ି ଲାଗିଥିଲା, ସେ ସିଡ଼ିରେ ହାତରେ ଗୋଟେ ଢେଲା ଧରି ଧୀରେ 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 ଚଢ଼ି ଚଢ଼ି କଷ୍ଟେ ମଷ୍ଟେ ମୂର୍ତ୍ତିର ବେକ ଯାଏଁ ଚଢ଼ିଲେ।
ଆଉ ସେଇଠୁ ଠିଆ ହେଇକି ଢେଲାଟାକୁ ଜୋର କରି ଚଢ଼େଇ ଉପରକୁ ପକେଇଲା ବେଳକୁ ଚଢ଼େଇ ଆସି ରାଜାଙ୍କ ନାକ ଉପରେ ବସିଲା, ମାନେ ରାଜାଙ୍କ ମୂର୍ତ୍ତିର ନାକ ଉପରେ ବସିଲା। ରାଜା ପୁଣି ଥରେ ତାକୁ ଗୋଡ଼େଇବାକୁ ଚେଷ୍ଟା କରିଲା ବେଳକୁ ନିଜେ ଆଉ ସମ୍ଭାଳି ପାରିଲେନି, ଧୂମ୍ କିନା ଆସି ତଳେ ପଡ଼ିଲେ, କଚାଡ଼ି ହେଇ ପଡ଼ିଲେ, ଆଉ ସେଇଠି ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ତା ପରଦିନ ଲୋକମାନେ ଦେଖିଲେ ରାଜା ତାଙ୍କ ନିଜରି ମୂର୍ତ୍ତିର ପାଦ ତଳେ ପଡ଼ି ଜୀବନ ହରାଇଛନ୍ତି, ଆଉ ଚଢ଼େଇଟି ସେମିତି ରାଜାଙ୍କ ମୂର୍ତ୍ତି ଉପରେ ବସି ଗାଉଛି, ଟିଉ ଟିଉ ଟାଇ ଟାଇ ରାଜାଙ୍କଠୁ ବଡ଼ ମୁହିଁ, ଟିଉ ଟିଉ ଟାଇ ଟାଇ ରାଜାଙ୍କଠୁ ବଡ଼ ମୁହିଁ।